ଆସିଲାଣି ପାର୍ବଣ, ହସିଲାଣି କାଶତଣ୍ଡି। ମାଆଙ୍କ ଆଗମନର ବାର୍ତ୍ତା ଦେଇ ଧରଣୀକୁ ସୁସଜ୍ଜିତ କରିଛି କାଶତଣ୍ଡି। ପବନରେ ଦୋଳି ଖେଳୁଛି ଏହି ଫୁଲ, ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇପଡ଼ିଛି ଧଳା ଚାଦରଟିଏ। ବାସହୀନ କାଶତଣ୍ଡି ଦେବପୂଜାରେ ବି ଲାଗେ ନାହିଁ, ହେଲେ ଶରତ ଋତୁରେ ଧରଣୀ ରାଣୀର ସୌନ୍ଦର୍ଯ୍ୟ ମଣ୍ଡନ କରେ ଏହି ଫୁଲ। ମାଆଙ୍କର ଆଗମନରେ ଯେତେବେଳେ ପ୍ରକୃତି ଆସି ଚଳଚଞ୍ଚଳ ହୋଇ ଉଠେ, ସୁସହିତ ଉଠେ, ଏ ଧରାଧାମରେ ଆବିର୍ଭାବ ହୁଏ ଏଇ ଉତ୍ଫୁଲ୍ଲିତ ଅତି ଆନନ୍ଦର, ଏ ବିଚିତ୍ର ଆନନ୍ଦର କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲକୁ ଦେଖି ଭାବୁକ ଲେଖକ ମନରେ ଏକ ପ୍ରାଣ ସନ୍ତରିତ ହୁଏ, ନୂତନ ଚିନ୍ତା ଜାଗ୍ରତ ହୁଏ। ହେ କାଶତଣ୍ଡି ଫୁଲ, ହେ କାଶତଣ୍ଡି ଫୁଲ, ନାଚି ଉଠେ ପ୍ରାଣ ମୋର, ନାଚି ଉଠେ ପ୍ରାଣ ମୋର, ମାଆଙ୍କ ଆଗମନରେ ସୌନ୍ଦର୍ଯ୍ୟରେ ତୁମେ ଭରପୁର, ସୌନ୍ଦର୍ଯ୍ୟରେ ତୁମେ ଭରପୁର। କିଏ ସେ ଆଣିଛି, କିଏ ସେ ଗଢ଼ିଛି, କିବନ୍ନେବି ମୁହିଁ ରୂପତର, ହେ କାଶତଣ୍ଡି ଫୁଲ। ୱିଲିୟମ୍ ୱାର୍ଡସୱର୍ଥଙ୍କ ଡାଫଲିସ୍ ଠାରୁ ନୁହେଁ କେବେ ତୁମେ ହତାଧାର, ହେ କାଶତଣ୍ଡି ଫୁଲ। କିବନ୍ନେବି ମୁହିଁ ରୂପତର, କିବନ୍ନେବି ମୁହିଁ ରୂପତର, ସୌନ୍ଦର୍ଯ୍ୟରେ ତୁମେ ଭରପୁର, ସୌନ୍ଦର୍ଯ୍ୟରେ ତୁମେ ଭରପୁର। ମା ଏ ଘରା ପୃଷ୍ଠରୁ ପାପର ଭାରାକୁ ପ୍ରଶମିତ କରିବା ପାଇଁ, ପାପର ଭାରାକୁ ନାଶ କରିବା ପାଇଁ ଆସିବେ। ଆମେ ତାଙ୍କୁ ସ୍ୱାଗତ କରିବା, କାଶତଣ୍ଡି ଫୁଲର ସମ୍ଭାରରେ ଆମେ ତାଙ୍କୁ ସ୍ୱାଗତ କରିବା। ପୁଣି ଋତୁର ଆବର୍ତ୍ତନରେ ପୁଣି ମା ଅପସରି ଯିବେ, ତେଣୁ ନିରାଡ଼ମ୍ବର ହେଲେ ମଧ୍ୟ ଆଜିର ଏ ମାନେ ଚଳିତ ବର୍ଷର ଦଶହରା ପୂଜାଟା, ତଥାପି ମାଆଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ଏତିକି ପ୍ରାର୍ଥନା କରିବି। ବର୍ତ୍ତମାନ ମହାମାରୀ ସଙ୍କଟ ଚାଲିଛି, ବିଶ୍ୱ ବର୍ତ୍ତମାନ ଥରର, ତେଣୁ ଏହି ମହାମାରୀ କବଳରୁ ଏହି ଜଗତ ଉଦ୍ଧାର ହେଉ, ଏହା ହିଁ କାମନା କରିବି। ପାର୍ବଣକୁ ସ୍ୱାଗତ କରିବା ପାଇଁ ସଜ ହୋଇଗଲାଣି ପ୍ରକୃତି ରାଣୀ। ବିଲଠାରୁ ପାଟ, ଜଳାଶୟଠାରୁ ଆରମ୍ଭ କରି ନଦୀ ପଠା, ସବୁଠାରେ ଏବେ ଖିଲି ଖିଲି ହସୁଛି ଧୋବ ଫରଫର କାଶତଣ୍ଡି। ବର୍ତ୍ତମାନ ରାଶି ରାଶି କାଶତଣ୍ଡିର ମାଳ ଦର୍ଶନକୁ ବିଭୋର କରୁଛି। ବୌଦ୍ଧ ଅଞ୍ଚଳରେ ଏହି ଦୃଶ୍ୟ ମନୋରମ ହୋଇପଡ଼ିଛି। ଅନ୍ୟପଟେ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ପୀଠରେ କରୋନା କଟକଣା ମଧ୍ୟରେ ଚାଲିଛି ଗୁପ୍ତ ପୂଜା। କାଶତଣ୍ଡି ଫୁଲ ଆସିଲେ ମାଆଙ୍କର ଆଗମନର ସୂଚନା ଦେଇଥାଏ। ଚଳିତ ବର୍ଷ କାଶତଣ୍ଡି ଫୁଲ ବହୁତ ଜାଗାରେ ଦେଖିବାକୁ ମିଳୁଛି, ମାଆଙ୍କର ଆଗମନର ସୂଚନା ଦେଇସାରିଲାଣି, ମାଆ ଆସିବାକୁ ବି ପ୍ରସ୍ତୁତ। ବର୍ତ୍ତମାନ କରୋନା କଟକଣା ପାଇଁ ସବୁଆଡ଼େ ପାର୍ବଣ ଫାଙ୍କା ଫାଙ୍କା ଲାଗୁଛି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ବୌଦ୍ଧ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ଗୁଣାକଟକ ବିରାଜିତା ମା ଭୈରବୀଙ୍କ ପୀଠରେ ଷୋଳ ପୂଜା ଚାଲୁ ରହିଛି। ଚଳିତ ବର୍ଷ ଦୁଇଟି ଆଶ୍ୱିନ ମାସ ପଡ଼ୁଥିବାରୁ ପ୍ରଥମ ଆଶ୍ୱିନ ମାସର ଆଠ ଦିନ ଅମାସିଆ ପର୍ଯ୍ୟନ୍ତ, ତାପରେ ମଳ ମାସରେ ପ୍ରତିଦିନ ରୀତିନୀତି ଲାଗୁ ରହିବ ଷୋଳ ପୂଜା, ପୁଣି ଦ୍ୱିତୀୟ ଆଶ୍ୱିନ ମାସର ଅମାସିଆ ପରଦିନ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ ଦିନ ସମାପ୍ତ ହେବ। ହସି ଉଠୁଛି ଧରା, ଆଉ ପ୍ରକୃତିର ଏହି ମନୋରମ ଦୃଶ୍ୟ ମନକୁ ପୁଲକିତ କରୁଛି। ମାଆଙ୍କ ଆଗମନକୁ ନେଇ ଧରାପୃଷ୍ଠରେ ଏବେ ହସି ଉଠିଛି କାଶତଣ୍ଡି ଫୁଲ। ଏହି କାଶତଣ୍ଡି ଫୁଲକୁ ନେଇ କବି ଓ ଲେଖକଙ୍କ ମୁନରୁ ଝରି ପଡ଼ୁଛି ଅନେକ କାବ୍ୟ କବିତା। ତେବେ ଅନ୍ୟପକ୍ଷରେ ଦେଖିଲେ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଳ ପୂଜା। ଅନ୍ୟପଟେ ଅଞ୍ଚଳରେ କରୋନା କଟକଣା ଯୋଗୁଁ ଏବେ ଚିନ୍ତାରେ ପୂଜା କମିଟି ଓ ଅଞ୍ଚଳବାସୀ। ତେବେ ଆଗକୁ ଦେଖିବାର କଥା ଦଶହରା ପୂଜା କିଭଳି ରହୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ଅର୍ଗସ୍ ନ୍ୟୁଜ୍।